ଗୁଡ୍ ମର୍ଣ୍ଣିଂ ପିଲାମାନେ। Welcome to Swadeshi Gyan Odisha YouTube channel. ଆଜି ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ ଜାଣିବା। ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲିବାଈ। ମାତା ପୁତୁଲିବାଈ ଧାର୍ମିକ ଓ ସାଧୁଭାବାଳିନୀ ମହିଳା ଥିଲେ। ପରିବାରରୁ ଗାନ୍ଧିଜୀ ସତ୍ୟ, ଅହିଂସା ଓ ସାଧୁ ଜୀବନର ଶିକ୍ଷା ଗ୍ରହଣ କରିଥିଲେ। ଗାନ୍ଧିଜୀ ତାଙ୍କର ପ୍ରାଥମିକ ଶିକ୍ଷା ଓ ମାଧ୍ୟମିକ ଶିକ୍ଷା ପୋରବନ୍ଦରରେ ସମାପ୍ତ କରିଥିଲେ। 1888 ମସିହାରେ ସେ ଆଇନ ପାଠ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। 1891 ମସିହାରେ ତାଙ୍କୁ ବାରିଷ୍ଟର ଆଟ୍ ଲ ଭାବେ ସ୍ୱୀକୃତି ମିଳିଲା। 1893 ମସିହାରେ ଗାନ୍ଧିଜୀ ବ୍ୟବସାୟ ପାଇଁ ଦକ୍ଷିଣ ଆଫ୍ରିକା ଗଲେ। ସେଠାରେ ଭାରତୀୟମାନେ ଜାତିଗତ ଭେଦଭାବର ଶିକାର ହୋଇଥିବାର ଦେଖି ସେ ସତ୍ୟାଗ୍ରହ ନାମକ ଅହିଂସାମୟୀ ପ୍ରତିରୋଧ ଆନ୍ଦୋଳନର ଆରମ୍ଭ କଲେ। ଏହି ଆନ୍ଦୋଳନ ସାରା ବିଶ୍ୱରେ ତାଙ୍କୁ ପ୍ରସିଦ୍ଧ କରିଦେଲା। 1915 ମସିହାରେ ଗାନ୍ଧିଜୀ ଭାରତକୁ ଫେରିଲେ ଓ କିଛି ବର୍ଷ ଦେଶର ଗ୍ରାମାଞ୍ଚଳ ପରିଦର୍ଶନ କରିଲେ। ମହାତ୍ମା ଗାନ୍ଧୀ 1917 ମସିହାରେ ଚମ୍ପାରନ୍ ଆନ୍ଦୋଳନ, 1918 ମସିହାରେ ଖେଡ଼ା ଆନ୍ଦୋଳନ, 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ ଏବଂ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ଏହିସବୁ ଆନ୍ଦୋଳନରେ ଗାନ୍ଧିଜୀ ସତ୍ୟ ଓ ଅହିଂସାକୁ ଅସ୍ତ୍ର ରୂପେ ବ୍ୟବହାର କରି ଲକ୍ଷ ଲକ୍ଷ ଭାରତୀୟଙ୍କୁ ସ୍ୱାଧୀନତା ସଂଗ୍ରାମରେ ଏକତ୍ର କରିଥିଲେ। ଗାନ୍ଧିଜୀ ସତ୍ୟାଗ୍ରହ, ଅହିଂସା ଓ ସର୍ବୋଦୟରେ ବିଶ୍ୱାସ କରୁଥିଲେ। 1948 ମସିହା ଜାନୁଆରୀ ମାସ 30 ତାରିଖରେ ଗାନ୍ଧିଜୀଙ୍କ ଦେହରକ୍ଷୀ ନାଥୁରାମ ଗଡସେଙ୍କ ଦ୍ୱାରା ତାଙ୍କର ଦୁର୍ଭାଗ୍ୟଜନକ ମୃତ୍ୟୁ ଘଟିଲା।